ഹലോ ഹായ് നമസ്കാർ വെൽക്കം ഹലോ ഹായ് നമസ്കാർ ഗായ്സ് വെൽക്കം ടു അവർ യൂട്യൂബ് ചാനൽ ഇന്ത്യൻ കിങ് ചാലഞ്ചർ ആജി ଇନଷ୍ଟାଗ୍ରାମ ଆଇଡି କଣ ଏଇଟା ସଂସ୍କାରୀ ମିମି ସେଇ ଭିଡିଓ ଦେଖିକି ଆଜି ରିଆକ୍ସନ ଭିଡିଓ ହବ ଆଉ ରେଟିଂ ଦିଆ ହବ ଦଶରୁ କେତେ କଣ ରଖୁଛି ମିମି ଗୁଡା ଦେଖିବା ଆମକୁ ହସ ଲାଗୁଛି ନା ନାଇଁ ହସ ଅନୁସାରେ ଦିଆ ହବ ଆମେ ଦେଖିବୁ ଆମେ ହସିବା ଆଉ ଆପଣ ମାନଙ୍କୁ ବି ହସେଇବୁ ହସେଇବୁ ଦୋସ୍ତ ଶୁରୁ କରେ ଚଲିଏ ଶୁରୁ କରତେ ହେଁ खास नहीं आया खास नहीं नहीं आया ये जीवन में କିଛି ନାହିଁ କିଛି ନାହିଁ ଏଇଟା କେତେ ରେଟିଂ ଦବା ଏଇଟା ଆଠ ଆଉ ଦଶରୁ ଆଠ ଏମ୍ଆଇ ଫ୍ୟାନ୍ ମାନ ପାଇଯିବ ନହେଲେ ଦେଇନଥାନ୍ତୁ ଆହୁରି କମ୍ ଦେଇଥାନ୍ତୁ ଯେ ଖାଲି ଟିକେ ଖୁସିରେ ଯାଇଗଲା ଆଉ ତେରା ତ ଗେମ୍ ବଜାନା ପଡ଼େଗା ନଥାଇକି କଲେ ଆଉ କଣ ହବ ଭଗବାନ ପ୍ରାର୍ଥନା କର ଯେମିତି ଏଇ ଭିଡିଓଟା ଅନୁଭବ ଅନୁଭବ ମହାନ୍ତି ପାଖରେ ଅନୁଭବ ମହାନ୍ତି କଳିଙ୍ଗ ଷଣ୍ଢ ଇଏ ହଉଛି କଳିଙ୍ଗ ଦଣ୍ଡ କଳିଙ୍ଗ ଦଣ୍ଡ ମୁଁ ଘରୁ ଯେତେବେଳେ ବାହାରିକି ଯାଉଛି ପ୍ରଭୁ ସମସ୍ତେ ନିଶା କହିଲା ଭଳି ଆଜି ଶୋଇଦିଅ ମାନେ କେହି ଯେମିତି ଠୁଳେ ଜାଣି ନ ପାରୁନି ମାଲଟା ମୁଁ ଧରିକି ପଳେଇ ଆସିଛି ପଇସା ଯିଏ ରଖିଛି ସିଏ ବି ଡାକୁଛି ପ୍ରଭୁ ମାଲ ବହୁତ ସଞ୍ଚିଛି ପରଧନ ତ୍ରଜୀବିକି ଆଣିଛି କି ପରିଶ୍ରମ କରିକି ଆଣିଛି ମୋ ପଇସାକୁ ସେମିତି ରଖିଥାଉ ଦଣ୍ଡିରେ ପକେଇବ ଭଗବାନ ଧନୀଟା ଠିକ ନା ଚୋଟା ଠିକ ଭଗବାନ ଦେଖିବ ଯୋଉ ପଟଟା ଠିକ ସେଇ ପଟଟାକୁ ଦେଇଦେବ ଅଧିକାଂଶ ଦିନ ମୁଁ ଧରା ପଡ଼ିବି ନାହିଁ ଅଧିକାଂଶ ଦିନ ଖାଇବି କବାଟ ପକେଇ ଦେବି ଟିକେ ମଝି ମିଳି ପକେଇଛନ୍ତି ବର୍ତ୍ତମାନ ଆପଣ ଝିମ୍ ଝମ୍ ବରସୁଥିଲା ପାଣି ସମ୍ବଲପୁରୀ ସମନ୍ତ ତୁଇ ମୋର ମାଇକ ନା ମୁଇ ତୋର ଘଇତା ଦେଖି ତୁମର ମାଇକ ନା ହେଲେ ମୁଁ ତୋର ଏଇଟା କେତେ ରେଟିଂ ଆଠ ବାହାରେ
ବଣ୍ଟି ହେଇ ପୁରା ଆକୁଳ ହେଇକି ଅଛନ୍ତି ଓଡିଶାରେ ଗୋଟେ ଘର୍ଷଣ ଏଇଟା ଚାଲିଛି, ଯିଏ ଯୋଉଠି ପାଇଲା କିଏ ବେଲ ଚିପି ଦଉଛି, କିଏ ଦେଶୀ କଦଳୀ ଚିପି ଦଉଛି, କିଏ ଛେନା ଚିପି ଦଉଛି, କିଏ କଣ ଯେ ଗୋଲମରିଚ ପକେଇ ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି। ଏଇଥିପାଇଁ ଆମକୁ ବେଶୀ ନାଇଁ, 5-4 ଘଣ୍ଟା ଦେଲେ ସୁରୁ ଭାଙ୍ଗି ଦେବା ଭୁଲି ଗଲା। ହଁ ସୋରା ଆଗି ଦେଇଦେବା 10। ଆମର ବାହାରିନି, ବାହାରିବ ଏତିକି। ଏଇଟା ଗୋଟେ ଟିମ୍ କେତେ 6-7 ଆଉ ଲାଷ୍ଟ ଭିଡିଓ ପରିସ୍ରା କରିବା ସମୟରେ 3 ଶବ୍ଦ ଆପଣ କହିଲେ ନିଜ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ବା ଝିଅକୁ ଆପଣ ସମ୍ପୂର୍ଣ୍ଣ ରୂପେ ନିଜ ବସରେ କରିପାରିବେ। ଆପଣ କ'ଣ କରିବେ, ଏହିପରି ଖଣ୍ଡେ ସାଧା କାଗଜରେ ସେ ସୁନ୍ଦର ଜାଗାକୁ ଯିବେ ଆଉ ଆପଣ ସେହି ସ୍ତ୍ରୀ ବା ଝିଅ କଥା ନିଜ ମନରେ ଆପଣ ଭାବିବେ। ଆଗଛ ଉପରେ ଲେଖିଦେବେ 3 ଶବ୍ଦ, ବର୍ତ୍ତମାନ ଏହାକୁ ଲେଖି ଆପଣ କ'ଣ କରିବେ, ମାଟି ଉପରେ ରଖିଦେବେ ଆଉ ତାପରେ ଆପଣ କ'ଣ କରିବେ, ପରିସ୍ରା କରିବେ। ଆଉ ଏତିକି କରନ୍ତୁ, ତାପରେ ଦେଖିବେ ଯେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କୁ ଭଲ ପାଇବେ। ତ ଆଜିର ଭିଡ଼ିଓ ସରିଯାଇଛି, ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଘଣ୍ଟି ବଜେଇ ଦେବେ। ଟାଟା, ବାଏ ବାଏ, ନମସ୍କାର। ଗୀତ ଲଗାଉଟେ